ବରଗଡ଼ ଦେଉଁଛୁଆ ସଂରକ୍ଷିତ ଜଙ୍ଗଲ ପୋଖରୀରେ ବିଷ। ଦେଉଁଛୁଆ ସଂରକ୍ଷିତ ଜଙ୍ଗଲରେ ମାଛ ମଡ଼କ। ବିଷକ୍ରିୟା ଯୋଗୁଁ ମରି ଭାସୁଛନ୍ତି ପୁଳା ପୁଳା ମାଛ। ସ୍ପଷ୍ଟ କଲା ସେଣ୍ଟର ଫର ୱାଇଲ୍ଡ ଲାଇଫ୍ ହେଲ୍ଥ ସେଣ୍ଟର। ଇଏ ହେଉଛି ବରଗଡ଼ ଭଟଲି ରେଞ୍ଜ ଦେଉଁଛୁଆ ସଂରକ୍ଷିତ ଜଙ୍ଗଲରେ ଥିବା ପୋଖରୀ। ପୋଖରୀ ସାରା ଭାସୁଛି ପୁଳା ପୁଳା ମଲା ମାଛ। ଖାଲି ମାଛ ନୁହେଁ, କଙ୍କଡ଼ା ଚିଙ୍ଗୁଡ଼ିଠାରୁ ନେଇ ପୋଖରୀରେ ରହିଥିବା ଅନେକ ଜଳଜୀବ ମରି ଭାସୁଥିବା ଦେଖିବାକୁ ମିଳିଛି। ଘଟଣା ବିଷୟରେ ଜଣାପଡ଼ିବା ପରେ ବରଗଡ଼ ଡିଏଫ୍ଓ ଆଦେଶରେ ପାଣି ଓ ମଲା ମାଛର ନମୁନା ସଂଗ୍ରହ କରି ଭୁବନେଶ୍ୱର ଓୟୁଟି ଅଧ୍ୟସ୍ଥ ସେଣ୍ଟର ଫର ୱାଇଲ୍ଡ ଲାଇଫ୍କୁ ପଠାଯାଇଥିଲା। ତେବେ ରିପୋର୍ଟ ଯାହା ଆସିଛି ତାହା ସମସ୍ତଙ୍କୁ ଚମକାଇଲା ଭଳି। ପାଣିରେ ମିଶିଛି ବିଷ, ମାତ୍ରାଧିକ ପରିମାଣରେ କ୍ଲୋରଥାଇରିପସ୍ ବିଷ ମିଶିଥିବା ସ୍ପଷ୍ଟ କରିଛି ସେଣ୍ଟର ଫର ୱାଇଲ୍ଡ ଲାଇଫ୍, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ବିଷ ଢାଳିବା ଜାଣିଶୁଣି କାହାକୁ ହାର୍ମ କରିବା ସେଇଟା ନିଶ୍ଚିନ୍ତ ଭାବରେ କ୍ରିମିନାଲ୍ ଆକ୍ଟିଭିଟି। ଆଉ ଗୋଟେ କଥା, ସେ ଯେଉଁ ମାନେ ଯାହା ରିପୋର୍ଟ ଆସିଲେ, ଯାହା ଶୁଣିଥିଲି, ଦେଖିଥିଲି, ସେ ରିପୋର୍ଟଟା ଦେଖିଲି ଯାହା, ସେଇଟା କ୍ଲୋରଥାଇପସ୍। ସେ କ୍ଲୋରଥାଇପସ୍ ବହୁତ ଦିନ ବ୍ୟାନ୍ ହୋଇଗଲାଣି, କାହିଁକିନା ଦୁଇଟା ଜିନିଷ ଅଛି ପଏଜନିଂରେ, ଟକ୍ସିସିଟିରେ, ଆକ୍ୟୁଟ୍ ଆଉ କ୍ରୋନିକ୍ ଆଉ ଲଙ୍ଗ୍ ଟର୍ମ। ଆକ୍ୟୁଟ୍ ହେଲା ଯଦି ଡୋଜ୍ଟା ଅଧିକା ହେଲା ସାଙ୍ଗେ ସାଙ୍ଗେ ଡେଥ୍ ହେବ, ଆଉ ଯଦି କ୍ରୋନିକ୍ ହେଲା ସେଇଟା ଲଙ୍ଗ୍ ଟର୍ମ ସ୍ଲୋ ପଏଜନିଂ ବେଳେ ବହୁତ ଲମ୍ବାରେ ଯାଇକି ଡେଥ୍ ହେବ। ସେଇ ଯେଉଁ ଜିନିଷଟା ସେଇଟା କ୍ରୋନିକ୍ ପଏଜନିଂ ବି କରାଏ, ଆନିମଲ୍କୁ ମାରିଛି ମାନେ ବହୁତ ଅଧିକା ଡୋଜ୍ରେ ପକା ହେଇଛି, ଆଉ ସେଇଟା ନିଶ୍ଚିନ୍ତ ଭାବେ କ୍ରିମିନାଲ୍ ଆକ୍ଟିଭିଟି। ପୋଖରୀରେ ଏଭଳି ବିଷ ମିଶାଇବା ଅପରାଧିକ ମାମଲା। ଏହାସହ ପାଣିରେ ଯେଉଁ କ୍ଲୋରଥାଇରିପସ୍ ମିଶିଛି ତାହା ବହୁ ଦିନରୁ ବ୍ୟାନ୍ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟ ରାସ୍ତାରୁ ମାତ୍ର 2 ମିଟର ଦୂରରେ ଥିବା ପୋଖରୀରେ କିଏ ଓ କାହିଁକି ବିଷ ମିଶାଇଲା? ବନ ବିଭାଗର ପ୍ୟାଟ୍ରୋଲିଂରେ ଏହା ନଜରକୁ ଆସିଲାନି କେମିତି? ନା ବନ କର୍ମଚାରୀ ସବୁ ଜାଣି ଚୁପ୍ ରହିଥିଲେ? ଶିକାର ପାଇଁ ଏହା କୌଣସି ଶିକାରୀର କାର୍ଯ୍ୟକଳାପ ନୁହେଁ ତ? ଗତ ମାସରେ କଳାହାଣ୍ଡି ଜିଲ୍ଲାରେ ଦୂଷିତ ଜଳ ପିଇ 7ଟି ହାତୀ ମୃତ୍ୟୁ ହେବା ପରେ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ 2018 ଦେବ୍ରିଗଡ଼ ଜଙ୍ଗଲରେ ମହାବଳ ବାଘକୁ ହତ୍ୟା କରି କଲରା ପତରିଆ ବାଘ ବୋଲି ଦର୍ଶାଇବା ପାଇଁ ବରଗଡ଼ ବନକଣ ତରଫରୁ ଚେଷ୍ଟା କରାଇଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ସତ ସାମ୍ନାକୁ ଆସିଥିଲା। ସେହିପରି 2017 ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା 50 କେଜି ସମ୍ବର ସିଂହ ଜବତ ହେବା, 2020 ବରଗଡ଼ରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା କଲରା ପତରିଆ ବାଘ ଛାଲ ଜବତ ହେବା ପରେ ବନ ବିଭାଗର ପାରିଆପଣିଆ ଉପରେ ପ୍ରଶ୍ନ ଉଠୁଛି। ଏବେ ସଂରକ୍ଷିତ ଜଙ୍ଗଲରେ ବିଷ ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।